ଗୋଟେ ସହରରେ ଇମ୍ପୋର୍ଟାଣ୍ଟ ଛକ ଗୋଟେରେ ଗୋଟେ ଗେଷ୍ଟ ହାଉସ୍ରେ ପ୍ରଷ୍ଟିଟ୍ୟୁସନ୍ ଚାଲିଛି ବୋଲି ଖବର ଆସିଥିଲା। ତାକୁ ବେସ୍ କରିକି ଆମ କିଛି ପୋଲିସ ଷ୍ଟାଫ୍କୁ ଆମେ ସିଭିଲ୍ରେ ତାକୁ କଣ୍ଟିନ୍ୟୁଅସ୍ ୱାଚ୍ କରାଯାଇଥିଲା। କିଛି ସମୟ ୱାଚ୍ କରିସାରିଲା ପରେ ଯେତେବେଳେ ଆମେ କନଫର୍ମ ହେଲୁ ସେଇଟା ଦୁଇଟା ଇନ୍ସପେକ୍ଟର ଆଉର୍ ଲେଡି ଅଫିସର ଷ୍ଟାଫ୍ ଆଉର୍ ସିଭିଲ୍ ସୋସାଇଟି ୱିଟନେସ୍ ଆଉର୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କୁ ନେଇକି ସେଠି ରେଡ୍ କରାଯାଇଥିଲା। ରେଡ୍ ବେଳକୁ ଆମକୁ ଜଣାପଡ଼ିଲା ସେଠିରୁ ଗୋଟେ କିଙ୍ଗ ପିନ୍ ଯେ ଗୋପୀ ବେହେରା ଆଲିଆସ୍ ରଜନୀକାନ୍ତ ସେ କୋଲକାତାରୁ ଝିଅମାନଙ୍କୁ ଆଣିକି ଝିଅ ମହିଳାମାନଙ୍କୁ ଆଣିକି ସେଠି ସେ ପ୍ରଷ୍ଟିଟ୍ୟୁସନ୍ ଚାଲୁଥିଲା। ସେ କୋଲକାତାରୁ ତିନିଟା ଝିଅକୁ ରଖୁଥିଲେ ଆଉର୍ ତାର ଏଜେଣ୍ଟସ୍ ଯେଉଁମାନେ ଦଲାଲ କାମ କରୁଥିଲେ ସେମାନେ ମିଶିକି ଟୋଟାଲ ଛଅ ଲୋକ ଏହାର ପ୍ଲାନିଂରେ ଅଛି। ସେମାନେ ଆଉ ଛଅ ଲୋକ ଯେଉଁମାନେ କଷ୍ଟମର୍ସ ଥିଲେ ସେମାନେ ସମସ୍ତ ସେ ସ୍ପଟରୁ ସେମାନେ ଧରାପଡ଼ିଲେ। ସୋ ଟୋଟାଲ ବାର ଲୋକ ମେଲ୍ ପର୍ସନ୍ସ ଧରାପଡ଼ୁଛନ୍ତି। ଆଉ ଯେଉଁ ତିନିଟା ଝିଅମାନେ ଯେଉଁମାନେ ରେସ୍କ୍ୟୁ କଲେ ସେମାନଙ୍କୁ ଆମେ ୱାନ୍ ଷ୍ଟପ୍ ସେଣ୍ଟର ରଖୁଛୁ ବର୍ତ୍ତମାନ। ତାଙ୍କର ମେଡ଼ିକାଲ ଆଉର୍ ମାଜିଷ୍ଟ୍ରାଲ ଷ୍ଟେଟମେଣ୍ଟ ସବୁ ପ୍ରୋସିଜର ଅନୁଯାୟୀ କରିସାରିଲା ପରେ ସେମାନେ ତାଙ୍କର ପରିବାର ଲୋକ ସାଙ୍ଗରେ ସେମାନଙ୍କୁ ଦିଆହେବ।